ନବୀନ ସରକାର ବା ବିଜୁ ଜନତା ଦଳ ସରକାର ସଦାବେଳ ପାଇଁ କହିଛନ୍ତି ଚାଷୀଙ୍କର ବଳ ବିଜୁ ଜନତା ଦଳ, କିନ୍ତୁ ବାସ୍ତବରେ ଚାଷୀଙ୍କ ବଳ ନା କ'ଣ? ଆସନ୍ତୁ ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଦେଖିବା। ଆମେ ଆସି ପହଞ୍ଚିଛୁ ଏବେ କନ୍ଦରପୁରର ସୋସାଇଟିରେ। କନ୍ଦରପୁର ଯେଉଁ ସୋସାଇଟି 3 ତାରିଖରେ ଧାନ ମଣ୍ଡି ଖୋଲିବାର ଥିଲା, କିନ୍ତୁ ଆଜି ସେ ମଣ୍ଡି ଖୋଲା ହେଇଛି। କେଉଁ ହିସାବରେ କାହିଁକି ବନ୍ଦ ରହିଲା, କ'ଣ ଅସୁବିଧା ହେଲା? ଆସନ୍ତୁ ଆମେ ସିଧାସିଧି ଚାଷୀଙ୍କ ସହିତ ଆଲୋଚନା କରିବା ଆଉ ଚାଷୀଙ୍କ ମତାମତ ନେବା। ଆପଣଙ୍କ ନାଁ କ'ଣ? ପ୍ରଶାନ୍ତ କୁମାର ବେଉରା। ଆପଣ ଆଜି ଯେଉଁ ଚାଷୀ, ଆଜ୍ଞା, କେତେ ଧାନ ନେଇକି ଆଇଛନ୍ତି ଆଉ କ'ଣ? କେଉଁ ଦିନ ତମର ଡେଟ୍ ଥିଲା, ଆଜି କ'ଣ କେମିତି ସିଷ୍ଟମରେ ଖୋଲା ହେଲା? January 3 ତାରିଖରେ ମେସେଜ ଆସିଥିଲା ଦିଆ ବୋଲି, ଆଜି ଆଉ ମଣ୍ଡି ତ ଖୋଲି ନଥିଲା, ଆମେ ଆଜି ଆଣି 3 ତାରିଖରେ ଆଣିଛୁ ଆଉ। କ'ଣ କହିଛନ୍ତି ଆପଣଙ୍କୁ ଯେ କେତେ କଟିଂ ଚଟନି ହବ ବୋଲି, କ'ଣ କେମିତି କଟିଂ? ତ 3 କିଲୋ ନା ଧାନ କାଟିବ କ୍ୱିଣ୍ଟାଲ କେ, ଆଉ ଅଖା ବାଜେ 750 ଟଙ୍କା 1.5 କିଲୋ, ମାନେ 3.5 କୁଇଣ୍ଟାଲ ଯେଉଁ 3 କେଜି 750 ଧାନ କାଟିବେ ନା କେତେ କାଟିବେ? ନାଇଁ 1.5 କେଜି କାଟିବେ କ୍ୱିଣ୍ଟାଲ କେ ଅଖା ବାଜେ, ଆଉ ସେମିତି 3 କେଜି କାଟିବେ ଆଉ, ମାନେ ଟୋଟାଲ 4.5 କେଜି କାଟିବେ। ଏ ଯେଉଁ ଧାନଟା କାଟିବେ, ଏକଥା ଆପଣଙ୍କୁ କହିଲା ପରେ ଏଠିକାର ଯିଏ ରହିଛନ୍ତି ଆପଣଙ୍କର ସଭାପତି କି ସୋସାଇଟିର ସେକ୍ରେଟାରୀ କ'ଣ କହୁଛନ୍ତି? ସେ କାଟିବେ ବୋଲି କହୁଛନ୍ତି ଆଉ। ଆପଣ ଶୁଣୁଥିଲେ ଯେ ଅଖା ବାବଦ 1.5 କେଜି କ୍ୱିଣ୍ଟାଲରେ, ଆଉ 3.5 କେଜି କାଟିବେ ଧାନ ବାବଦ, ମାନେ ଟୋଟାଲ ହେଇଗଲା ଜାଣି 5 କେଜି ପାଖାପାଖି, 4.5 କେଜି 5 କେଜି। କିନ୍ତୁ କଟନୀ ଛଟନୀ ହବ ଏଭଳି ଭାବରେ କହିକି ଯେଉଁ ମଣ୍ଡିଟାକୁ ଲେଟ୍ରେ ଖୋଲିକିନି ଚାଷୀଙ୍କ ଉପରେ ମାନସିକ ସ୍ତରରେ ଚାପ ସୃଷ୍ଟି କରିକିନି ଖୋଲାଗଲା। ଏ ଯେଉଁ ଧାନ କଟିଂ ହବ, ଧାନ ଯେଉଁ କଟନି ଛଟନି ହେଇକି ଯିବ, ଏଥିରେ କାହାର କେତେ ଭାଗ ରହୁଛି? କାହିଁକି ଧାନ କଟନି ଛଟନି ହବ? ଏଇଟା କ'ଣ ସରକାରୀ ସ୍ତରରେ କେଉଁଠି ଉଲ୍ଲେଖ ଅଛି ଯେ ଧାନ କଟନି ଛଟନି ହବ? ଆସନ୍ତୁ ଆଉ ଜଣେ ପାଖକୁ ଯିବା, ଯିଏ ଅଛନ୍ତି ଏଠିକାର ଚାଷୀ ଆଉ ମେମ୍ବର ବି ଅଛନ୍ତି। କ'ଣ ନାଇଁ ଆପଣ କ'ଣ ମୋ ନାଁ ହେଉଛି ବେଣୁଧର ବେହେରା। କ'ଣ ଯେଉଁ ଯେଉଁ କଟନି ଛଟନି ହବ, ସରକାର କହୁଛନ୍ତି ଯେ ଚାଷୀଙ୍କର ବଳ, ଦେଖିଲାକୁ ଚାଷୀ ଯେଉଁ ଦିନ ରାତି ଖଟିକିନି ଧାନ ଚାଷୀ କରିଥିଲେ, ସବୁ କଥା କୁହା ହେଲା। ଏଠିକି ଯାଇଥିଲେ କଲେକ୍ଟର କତିକି, କଲେକ୍ଟର ଫେରି ଆସିଲେ ତାଙ୍କ ସିଓସ କତିକି ଯାଇଥିଲେ, ସେମାନେ କହିଲେ ଯାହା ଅର୍ଡ଼ର ହେଇଛି ସେଥିରୁ ବାହାରି ନ। ମିଲର କତିକି ମିଲରକୁ ଫୋନ କରିଥିଲେ, ମିଲର କଲା 3.5 କିଲୋରୁ 3 କିଲୋ କାଟ, 1.5 କିଲୋ ଅଖା, ଅଖା ହେଉଛି 1300, ସେ ନେଉଛି 1500, ତା ଦେହରେ ବମା 3 ଜାଗା ମରା ହେଲେ 100-150 ଧାନ ବାହାରି ଯାଉଛି। ଏହି ପ୍ରକାର ଅତ୍ୟାଚାର ଚାଲିଛି, ଏଠି ଅନ୍ୟାୟ ଅତ୍ୟାଚାର। ଆଉ ଏ କହିଲେ ଏଠି କ'ଣ ଉପର ମହଲ ତ ତାକୁ ଆମକୁ ଆଲାଉ ଅଛି, ସିଏ ମିଲର କ'ଣ କେୟାର କରୁଛି ଚାଷୀଙ୍କି? ଯେଉଁ ମିଲର ଧାନ ନେଉଛି ସିଏ ବାଳ ଦେରିଆ ଚାଷୀଙ୍କି କେୟାର କରୁନି। ଆପଣ ଶୁଣୁଥିବେ ଗୋଟେ ଚାଷୀର କୋହ କେଉଁଭଳି ଭାବେ, ଯେ ସିଧାସିଧି ଉପର ମହଲରୁ ରହୁଛି। ଏଇଠୁ ବିଚାର କରନ୍ତୁ ଆପଣ, ଆସନ୍ତୁ ଆମେ ଯିବା, ଯିଏ ଚାଷୀ ନେତା ଆଉ ଭାରତୀୟ ଜନତା ପାର୍ଟିର ସକ୍ରିୟ ଏଠିକାର ଅଞ୍ଚଳରେ ସକ୍ରିୟ ଏବଂ ଅଛନ୍ତି, ଯିଏ କୃଷକ ମୋର୍ଚ୍ଚାର ଉପସଭାପତି, ତାଙ୍କ ସହିତ ଆଲୋଚନା କରିବା। ସେ ଚାଷୀ ହିସାବରେ ମତାମତ ଦିଅନ୍ତୁ ଏଠି କେଉଁଭଳି ଭାବେ ଅଖାରେ କେମିତି କଟିଂ ହେଉଛି, କାହିଁକି ହେଉଛି, ଅଖା ବାବଦ କ'ଣ ସମ୍ପୂର୍ଣ୍ଣ ଭାବେ ତାଙ୍କ ଠାରୁ ଶୁଣିବା। ହୃଷିକେଶ ଭାଇଙ୍କଠୁ ଯେ କେମିତି କ'ଣ ଅଖା ବାବଦ କାଟିଲେ, ଅଖା ବାବଦ ତ ପଇସା ଆସେ, କ'ଣ କ'ଣ ତାର ସିଷ୍ଟମ ରହିଛି? ଦେଖନ୍ତୁ, ମିଲରକୁ କେନ୍ଦ୍ର ସରକାର ଧାନ ଚାଷୀ ଆଣିବା ପାଇଁ 1 କୁଇଣ୍ଟାଲରେ 3 ଅଖା ଦେଉଛି, କିନ୍ତୁ ଏଠି ଯେଉଁ ମିଲର ନେଉଛି ସେ ଛିଣ୍ଡା ଅଖା, ସେ ଅଖାରେ ଧାନ ପଶିକି ଗୋଟେ ଚାଷୀ ଏଠିକି ଆଣିଲା ବେଳକୁ ତା'ର ବୋଧେ 1 କେଜିରୁ 2 କେଜି ବାଟରେ ବୁଣି ଯାଉଛି, ସବୁ ଚିରା ଅଖା। ଗୋଟେ ଆପଣ ଦେଖନ୍ତୁ ଏ ମଣ୍ଡିରେ ଗୋଟେ ଭଲ ଅଖା କେଉଁଠି ନାହିଁ, ସେ ଯେତିକି ଅଖା ଦେଉଛି ତାକୁ 2 ଲୋକ 2 ମଜୁରୀ ଲାଗୁଛି ତାକୁ ଖାଲି ରିପେୟାରିଂ କରିବାକୁ। କେନ୍ଦ୍ର ସରକାର 3 ଅଖା ଦେଉଛି, ସୁତୁଲି ପାଇଁ ପଇସା ଦେଉଛି, ତାପରେ ଏ ଯେଉଁ ମଣ୍ଡି ମୋ ପାଖକୁ ବି 3 ତାରିଖରେ ଏଠି ଧାନ ଦେବା ପାଇଁ ଟୋକନ୍ ଆସିଲା, 3 ତାରିଖରେ ଖୋଲା ହେଲାନି, 6 ତାରିଖ ବି ଟୋକନ୍ ଲୋକଙ୍କର ଆସିଛି ଚାଷୀଙ୍କ କତିକି, ତା ସିଏ ବି ଖୋଲା ହେଲାନି, 10 ତାରିଖ ଆସିଲା ଟୋକନ୍ ଆସିଛି ସିଏ ବି ଖୋଲା ହେଲାନି, ଆଜି ମଣ୍ଡି ଖୋଲା ହେଉଛି। ଏଇଥିପାଇଁ ଖୋଲା ଯେହେତୁ କଟନି ଛଟନି ହେଉଛି 4.5 କିଲୋ 5 କିଲୋ, ଚାଷୀ କେମିତି ହଇରାଣ ହୁଅନ୍ତୁ, ଲାଷ୍ଟକୁ ରାଜି ହେଇଯିବେ ଯେ ବୋଧେ 5 କିଲୋ ନେଉ, ଆମର ଧାନ କେମିତି ଚାଲିଯାଉ। ସିଧାସିଧି ଅଘୋଷିତ ଯେଉଁ କହନ୍ତି ଅଘୋଷିତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ଏବେ ବି ଆମେ ମନେ ପକାଇ ଦେବାକୁ ଚାହୁଁ, ଏ ପଣ୍ଡା ମିଲ୍ ଯିଏ ପୂର୍ବ ବର୍ଷରୁ ବି
ଏଇଭଳିଆ ଭାବେ ନେଇଥିଲା, ଏଇଭଳିଆ ଭାବେ ଯେ ପଣ୍ଡା ମିଲ୍ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ଆସନ୍ତୁ ଆମେ ଏବେ ଯିବା, ଯିଏ ଅଛନ୍ତି ଯେଉଁ ସେକ୍ରେଟେରୀ ଅଛନ୍ତି ତାଙ୍କ ସହିତ ମତାମତ ନେବା। ଇଏ ଯେଉଁ ଯାଉଛି ଧାନ କେଉଁଠିକି ଯିବ, ଯେଉଁ କଟନି ଛଟନି ହେଉଛି କ'ଣ କେମିତି ହେଉଛି, ଏ ବାବଦ କିଏ ଆଙ୍କୁ ନିର୍ଦ୍ଦେଶ ଦେଲା, ଏ ବିଷୟରେ ସିଧାସିଧି ମତାମତ ନେବା। ଇଏ ଯେଉଁ ଧାନ କଟନି ଛଟନି ହେବ, ସିଧା କଥା ଆପଣଙ୍କ ମଣ୍ଡିରେ ଆପଣଙ୍କ ଜାଗାରେ ସାମ୍ନା ଉପରେ କହୁଛନ୍ତି ଯେ ଧାନ କଟନି ଛଟନି ହେବ। 3.5 kg 3 kg ଧାନ ଇଏ ତ ଅଖା ବାବଦ 1.5 kg କଟନି ଛଟନି ଉପରେ ମୁଁ ଜାଣିନି। ବୋର୍ଡ ଆମର ଯାହା ନିଷ୍ପତ୍ତି କରି ମିଲର ସହିତ କଣ୍ଟାକ୍ଟ କରି ମିଲରକୁ ଆଣିଛି, ସେ ତା ଧାନ ନେବ। ବୋର୍ଡ ଡାଇରେକ୍ଟରମାନେ ଆମର ପ୍ରେଜେଣ୍ଟ ରହିବେ, ସଭାପତି ପ୍ରେଜେଣ୍ଟ ରହିବେ, ସଭାପତିଙ୍କ ଡିସିସନ୍ ପ୍ଲସ୍ ବୋର୍ଡ ମେମ୍ବରମାନଙ୍କ ଡିସିସନ୍ ଅନୁସାରେ ମିଲର ତା ଧାନ ଉଠାଉଛି। ମୁଁ ସେ କଟନି ଛଟନି ନାହିଁ କି ଟୋଟାଲ ତା ଭିତରେ ଗୋଟେ କଥା ଆପଣ ଯେଉଁ ସିଧା ତାହେଲେ କୁହନ୍ତୁ ଯେ ପଇସାଟା କ'ଣ ବୋର୍ଡ ଦେବ, ପଇସା ଧାନର ଧାନ ଯେଉଁ ଉଠିବ ଏଠୁ ପଇସା କ'ଣ ବୋର୍ଡ ଦେଇଦେବ? ବୋର୍ଡ ତାଙ୍କ ଇଏରୁ ପଇସା ତ କେନ୍ଦ୍ର ସରକାର ଦେଉଛି। ଯାହା ଧାନ ଦେବ ଆମ କମ୍ପ୍ୟୁଟରରେ ଡିଓ ଏଣ୍ଟ୍ରି କରିବ, ସେ ଅନୁସାରେ ପଇସା ପାଇବ, ଅନଲାଇନ୍ରେ ପେମେଣ୍ଟ ହେବ, ଆଉ ଚାଷୀ ଆକାଉଣ୍ଟକୁ ଯିବ। ତାହେଲେ ଏ ଯେଉଁ କଟନି ଛଟନି ହେଉଛି କହୁଛନ୍ତି, ସେ ଏଇଠି ଚାଷୀ କହୁଛନ୍ତି ଆସୁନାହାନ୍ତି, ଆମେ ମିଛ କହୁଛୁ ନାଇଁ, ଏ ପା ଚାଷୀ କହୁଛନ୍ତି କହିଲେ କ'ଣ ହେବ ମୁଁ ଜାଣିନି କିଛି, ଆମ ସଭାପତି ପଚାରନ୍ତୁ। ଆପଣ ଶୁଣୁଥିବେ ଏବେ ଯେ ସିଧାସିଧି ଯେ ଆମ ସଭାପତିକି ପଚାରନ୍ତୁ, କଟନି ଛଟନି ହେବ କିନ୍ତୁ ଜାଣିନାହାନ୍ତି ଯାଇ ଏ ଯେଉଁ କଟନି ଛଟନି ହେବ କାହା ନିର୍ଦ୍ଦେଶରେ ନା ଆମର ବୋର୍ଡ ବସିକି ନିର୍ଦ୍ଦେଶ ନେଲା, ମାନେ ବୋର୍ଡ ଏଠି କ'ଣ ଅଲିନିଅଲ ବୋର୍ଡକୁ କିଏ ନିର୍ଦ୍ଦେଶ ଦେଲା ଯେ ଚାଷୀଙ୍କୁ ଡରେଇବା ପାଇଁ କି ଯେ 3 ତାରିଖରେ ମଣ୍ଡି ଖୋଲା ହେବା କଥା ଖୋଲା ହେଲା ନାହିଁ, ଏବେ ଖୋଲା ହେଲା, ବୋର୍ଡ ନିଷ୍ପତ୍ତି ନେଲା। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ରାଜ୍ୟ ସରକାର କେଉଁଭଳି ଭାବେ ଲୁଟୁଛି ଚାଷୀମାନଙ୍କୁ, ସିନା ବଡ଼ ବଡ଼ ବିଜ୍ଞାପନରେ ପ୍ରଦର୍ଶିତ କରୁଛି ଯେ ଚାଷୀଙ୍କର ବଳ ବିଜୁ ଜନତା ଦଳ, ବାସ୍ତବରେ ଚାଷୀଙ୍କର କାଳ ବିଜୁ ଜନତା ଦଳ। ଏକଥା ଆମେ ମନକୁ କହୁନୁ, ଆପଣମାନେ ଦେଖିଲେ। ଏହାପରେ ରହିଲା ଦେଖିବାକୁ ବାକି, ଆଜି ଯେଉଁ କହୁଛନ୍ତି ଏଠାରେ ବୋର୍ଡର ସଦସ୍ୟ ଯିଏ ସଭାପତି ନାହାନ୍ତି, ଆମେ ପୁନର୍ବାର ଆସିବୁ, ପୁନର୍ବାର ସଭାପତିଙ୍କୁ ପଚାରିବୁ କିଏ ତାଙ୍କୁ ନିର୍ଦ୍ଦେଶ ଦେଲା ଚାଷୀଙ୍କୁ ଡରେଇବା ପାଇଁ। ଆଉ ଏକଥା ନିଜେ ଯିଏ ଅଛନ୍ତି ଏଠିକାର ଯିଏ ସେକ୍ରେଟେରୀ ଅଛନ୍ତି ସିଏ ସିଧାସିଧି କହିଛନ୍ତି। ଆଉ ଏ ଖବର ପ୍ରସାରଣ ପରେ ଆମେ ରହିଲା ଅପେକ୍ଷା ଯେ ଏ ଯେଉଁ ସୋସାଇଟିର ବୋର୍ଡ ସଭାପତି କେଉଁଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।